ଆଜି ଏତେ ବୋଇତାଳୁ ଫୁଲ ଫୁଟିବ ବୋଲି ମୁଁ କେବେ ଭାବିନଥିଲି। ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟର ଭଉଣୀ ନମିତା। ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ବାଡ଼ି ଆଡ଼ିକି। ଆସିକି ଦେଖିଲା ବେଳକୁ, ଲୋ ମା, କେତେ ବୋଇତାଳୁ ଫୁଲ ଫୁଟିଯାଇଛି! ପୁରା ଛତୁ ଯେମିତିକା ଫୁଟେ, ସେମିତିକା ବୋଇତାଳୁ ଫୁଲ ଫୁଟିଯାଇଛି। ମୁଁ ତ ଦେଖିକି ଭାରି ଖୁସି ହେଇଗଲି, କାହିଁକି ନା ବୋଇତାଳୁ ଫୁଲ ବଡ଼ା ସହିତ ପଖାଳ ପୁରା ଜମିଯିବ। କାହାକୁ ବୋଇତାଳୁ ଫୁଲ ବଡ଼ା ସହିତ ପଖାଳ ପସନ୍ଦ, ନିହାତି କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ, ମୁଁ ବୋଇତାଳୁ ଫୁଲ ବଡ଼ା କରିବା ପାଇଁ ବୁଟ ଡାଲି ଆଉ ଚାଉଳକୁ ବତୁରେଇକି ରଖିଥିଲି। ତାର ଟିକେ ପେଷ୍ଟ କରି ଆଣିଲି ଆଉ ସେଥିରେ ପିଆଜ କିଛି ଦେଇଦେଇକି, ବୋଇତାଳୁ ଫୁଲକୁ ପକାଇ ଦେଇକି ମୁଁ ବଡ଼ା କରିଦେଲି। ଆପଣମାନଙ୍କୁ ସେଇଥିପାଇଁ କହୁଛି, ନିଜ ନିଜ ବାଡ଼ିରେ କିଛି ଗଛ ଲଗାନ୍ତୁ। ମୁଁ ଏଇଠି ବୋଇତାଳୁ ଗଛ ଲଗେଇଥିଲି ବୋଲି ଫୁଲ ଗୋଟେ ପାଇକି ମୁଁ ଆଜି ବଡ଼ା କରିକି ଖାଇପାରୁଛି। ଆପଣମାନେ ଚାହିଁଲେ ବି ନିଜ ବାଡ଼ିରେ କିଛି ଗଛ ଲଗେଇକି ଏମିତିକା ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଏତେ ବୋଇତାଳୁ ଫୁଲ ଫୁଟିବ ବୋଲି ମୁଁ କେବେ ଭାବିନଥିଲି। ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟର ଭଉଣୀ ନମିତା। ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ବାଡ଼ି ଆଡ଼ିକି। ଆସିକି ଦେଖିଲା ବେଳକୁ, ଲୋ ମା, କେତେ ବୋଇତାଳୁ ଫୁଲ ଫୁଟିଯାଇଛି! ପୁରା ଛତୁ ଯେମିତିକା ଫୁଟେ, ସେମିତିକା ବୋଇତାଳୁ ଫୁଲ ଫୁଟିଯାଇଛି। ମୁଁ ତ ଦେଖିକି ଭାରି ଖୁସି ହେଇଗଲି, କାହିଁକି ନା ବୋଇତାଳୁ ଫୁଲ ବଡ଼ା ସହିତ ପଖାଳ ପୁରା ଜମିଯିବ। କାହାକୁ ବୋଇତାଳୁ ଫୁଲ ବଡ଼ା ସହିତ ପଖାଳ ପସନ୍ଦ, ନିହାତି କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ, ମୁଁ ବୋଇତାଳୁ ଫୁଲ ବଡ଼ା କରିବା ପାଇଁ ବୁଟ ଡାଲି ଆଉ ଚାଉଳକୁ ବତୁରେଇକି ରଖିଥିଲି। ତାର ଟିକେ ପେଷ୍ଟ କରି ଆଣିଲି ଆଉ ସେଥିରେ ପିଆଜ କିଛି ଦେଇଦେଇକି, ବୋଇତାଳୁ ଫୁଲକୁ ପକାଇ ଦେଇକି ମୁଁ ବଡ଼ା କରିଦେଲି। ଆପଣମାନଙ୍କୁ ସେଇଥିପାଇଁ କହୁଛି, ନିଜ ନିଜ ବାଡ଼ିରେ କିଛି ଗଛ ଲଗାନ୍ତୁ। ମୁଁ ଏଇଠି ବୋଇତାଳୁ ଗଛ ଲଗେଇଥିଲି ବୋଲି ଫୁଲ ଗୋଟେ ପାଇକି ମୁଁ ଆଜି ବଡ଼ା କରିକି ଖାଇପାରୁଛି। ଆପଣମାନେ ଚାହିଁଲେ ବି ନିଜ ବାଡ଼ିରେ କିଛି ଗଛ ଲଗେଇକି ଏମିତିକା ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।